ନା ଦୀପାଲି ଦାସ ଭଲ ଝିଅ, ଆମର ସେ ଝିଆରୀ ଭଲ ହେବ, କିନ୍ତୁ ତା ବାପାକୁ ଯେଉଁଭଳିଆ ଚକ୍ରାନ୍ତ କରି ମାରିଛନ୍ତି, ରାଜନୈତିକ ମୃତ୍ୟୁ କରାହେଇଛି, ଗୋଟା ଏଡ଼େ ବଡ଼ ଲୋକ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ବିରାଟ ପଇସାପତି, ତାକୁ ଜିଅନ୍ତାର ମାରିଦେଲେ, ଏଥିରୁ ଲୋକ ଜାଣିସାରିଲେଣି ଏ ଗୋଟେ 6 ମାସ ହେଇଗଲା, ଗୋଟା ଇନକ୍ୱାରିରେ କିଛି ନାହିଁ, ହାଁ ଗୋଟାକ ଅଲାଜୁକ ନିଜ ଲୋକଟାକୁ ମାରିଦେଲେ, ତା ଝିଅକୁ ତା ପୁଅକୁ ସାନ୍ତ୍ୱନା ଦେଲେ, କହିଲେ ମୁଁ ବାହାର କରିଦେବି, ତମେ କ'ଣ ବାହାର କରିବେ, ତମ ଲୋକ ଷଡ଼ଯନ୍ତ୍ର କିଣି ମାରିଛନ୍ତି, ତୁରନ୍ତ ସିଟିଂ ଜଜ୍ ହାଇକୋର୍ଟର ତାକୁ ଦାୟିତ୍ୱ ଦିଅ, ସେ ଇନକ୍ୱାରି କରି ରିପୋର୍ଟ ଦେବ, ଆକ୍ସନ୍ ନିଆଯିବ, ଭଲ ହେବ।